ଜୀବନ ବଞ୍ଚିବା ପାଇଁ ଆମେ ଔଷଧଟା ଖାଇଥାଉ, କେତେ ଜଲ୍ଦି ଆମେ ସୁସ୍ଥ ହୋଇଯିବା। ଟାଲମା ଫୋର୍ଟି କଥା ଆପଣ କୁହନ୍ତୁ ବା ଟାଲମା ଏମ୍ କଥା କୁହନ୍ତୁ, ଯେଉଁ ବହୁତ ମେଡ଼ିସିନ ମାର୍କେଟକୁ ଆସିଛି, ଇଏ ହୃଦୟ ରୋଗ ସହିତ ସମ୍ପୃକ୍ତ, ବ୍ଲଡ଼ ପ୍ରେସର କୁହନ୍ତୁ ବା କୌଣସି ବି ଔଷଧ କଥା ଆମେ ଯଦି ଆଲୋଚନା କରିବା, ରୋଗୀଟି ଔଷଧ ପ୍ରଥମ କଥା ଖାଏ କାହିଁକି ନା, ରୋଗଟା ନିଶ୍ଚିତ ଭାବରେ ଭଲ ହୋଇଯିବ, ତା ଜୀବନଟା ବଞ୍ଚିଯିବ। କିନ୍ତୁ ଆଜି ଯେଉଁ ଚର୍ଚ୍ଚାର ବିଷୟ ହେଉଛି ପାଲଟି ଯାଇଛି ଯେ ନକଲି ଔଷଧ ମାର୍କେଟରେ ବିକ୍ରି ହେଉଛି, ସାଧାରଣ ଜନତା ତ ବିଷୟରେ ଅବଗତ ନୁହନ୍ତି। ସାଧାରଣ ଜନତା କେମିତି ଜାଣିବେ, ସେ ତ ଭଲ ବ୍ରାଣ୍ଡ ଦେଖିକି କିଣୁଛନ୍ତି, ଭଲ ଖୋଳରେ ଯାହା ଡକ୍ଟର କହୁଛନ୍ତି ଆମେ ଆସୁଛୁ, ସାଧାରଣତଃ ଭାବରେ ତାକୁ ଦୋକାନରୁ ଯାଇ କିଣୁଛୁ। ଏ କଥା ଆସିଲା କେତେବେଳେ, ଗୋଟେ ଯେତେବେଳେ ରୋଗୀଟା ମାନେ ରୋଗୀଟିର ଯେତେବେଳେ ପ୍ରେସ୍କ୍ରାଇବ୍ ନେଇକି ତାର ପରିବାର ବର୍ଗ ଯାଆନ୍ତି ଏବଂ ଦୋକାନରୁ ଔଷଧ ଆଣନ୍ତି, ରୋଗୀ ଯେତେବେଳେ ସେ ଔଷଧଟା ଖାଏ ଏବଂ ତା ସ୍ୱାଦରୁ ସେ ଜାଣିପାରେ ଯେ ଏଇଟା ହୁଏତ ନକଲି ହେଇପାରେ, ମୋ ରୋଗ କମିନି, ତାପରେ ଏ ଘଟଣା ସାମ୍ନାକୁ ଆସିଛି, ଚଢ଼ଉ ହେଇଛି। ନବଦାସ ମହୋଦୟଙ୍କୁ ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ଆପଣଙ୍କର ଏଇ ମାଧ୍ୟମରେ, ଟିଭି ମାଧ୍ୟମରେ, ଯେ ନବଦାସ କ'ଣ ଆଜି ପର୍ଯ୍ୟନ୍ତ ଚୁପ୍ ଥିଲେ? ଏ ଡ୍ରଗ୍ ଏଜେନ୍ସିର କାମ କ'ଣ, ଆଜି ପର୍ଯ୍ୟନ୍ତ ଡ୍ରଗ୍ ଏଜେନ୍ସି କରୁଥିଲା କ'ଣ? ଏ ବିଗତ ଦିନ ଧରିକି କଟକ ମାର୍କେଟରେ ଆପଣ ଦେଖନ୍ତୁ, ବାଙ୍କା ବଜାର କୁହନ୍ତୁ, ମଙ୍ଗଳାବାଗ ଛକ କୁହନ୍ତୁ, ଆପଣଙ୍କର ରାଣୀହାଟ ଛକ କୁହନ୍ତୁ ବା କନିକା ଛକ କୁହନ୍ତୁ, ସବୁ ଜାଗାରେ ଆଜ୍ଞା ନକଲି ଔଷଧ କାରବାର ହେଉଛି। କ'ଣ ଆଜ୍ଞା ଡ୍ରଗ୍ ଏଜେନ୍ସି ପାଖରେ ଖବର ନଥିଲା ନା ମନ୍ତ୍ରୀଙ୍କ ପାଖରେ ଏସବୁ କଥା ପହଞ୍ଚି ନଥିଲା? ମୋଟା ରଙ୍କର ଅଙ୍କ ନେଇ ଅର୍ଥ ଆତ୍ମସାତ କରିକି ଚୁପ୍ ହୋଇଯିବା, ଇ ଆମର ସବୁ ନିଗମମାନଙ୍କର କାମ ରହୁଛି। ଭାବରେ ସମସ୍ତେ ମିଲି ଭଗତରେ ଆଜ୍ଞା ଅଛନ୍ତି, କ'ଣ ମନ୍ତ୍ରୀ ମହୋଦୟ ଜାଣିନାହାନ୍ତି ତାଙ୍କ ଡିପାର୍ଟମେଣ୍ଟରେ କ'ଣ ହେଉଛି? ମନ୍ତ୍ରୀ ମନ୍ତ୍ରୀ ତାହେଲେ ନୈତିକ ଦୃଷ୍ଟିକୋଣ ଇସ୍ତଫା ଦେଇଦେବା କଥା, ଯଦି ଏତେ ବଡ଼ ଗୋଟେ ଘଟଣା ସାମ୍ନାକୁ ଆସିଛି କଟକ ଭଳି ଗୋଟେ ଜାଗାରେ ଯେଉଁଠିକି ଏସ୍ସିବି ମେଡ଼ିକାଲ ଅଛି, ଯେଉଁଠି ହଜାର ହଜାର ଲୋକ ଆସୁଛନ୍ତି ଏବଂ ସାଧାରଣତଃ ଗାଁ ଲୋକଟିଏ ସହରକୁ ଆସିଥାଏ, ଔଷଧଟା କେମିତି ନେଇଯିବି ଆଉ ଭଲରେ ସେ ଔଷଧଟା ପାଇବି ଏବଂ ମୋର ରୋଗୀଟିଏ ଭଲ ହୋଇକି ସୁସ୍ଥ ହୋଇକି ଘରେ ବଞ୍ଚିଯିବ। କିନ୍ତୁ ଯେତେବେଳେ ସାଧାରଣ ଲୋକଟିଏ ମେଡ଼ିସିନ ଷ୍ଟୋରକୁ ଯାଉଛି, ସେ କେଉଁ ଭଳିଆ ମାନେ ଔଷଧକୁ କିଣୁଛି ନା ନକଲି ଔଷଧକୁ କିଣୁଛି, ଆଜ୍ଞା ସାଧାରଣ ଲୋକଟି କେମିତି ଜାଣିବ? ଇଏ ଡ୍ରଗ୍ କଣ୍ଟ୍ରୋଲ ବୋର୍ଡ଼ର କାମ କ'ଣ ଆଜ୍ଞା? ତଦାରଖ କରିବା, ଯାଞ୍ଚ କରିବା, ସାଧାରଣତଃ ଭାବରେ ଇ କାମକୁ ପର୍ଯ୍ୟାୟ କ୍ରମରେ ଚାଲିଛି କି? ଇଏ ଘଟଣା ଆସିଲା, ତର୍ଜମା ହେଲା ଆପଣଙ୍କୁ ବା ମୁଁ କହିବା ପାଇଁ ଚାହୁଁଛି ଯେଉଁ କଥା ଭାଇ ମହୋଦୟ କହୁଥିଲେ ଯେ କନିକା ଛକରେ 2021 ଫିୱା ଫାଇବର ନାମକ, ମୋତେ ମନେ ପଡ଼ୁଛି ସେଇଭଳିଆ ଗୋଟେ ମେଡ଼ିସିନର ନାଁ ରହିଛି, 69 ଲକ୍ଷ ଟଙ୍କାର ଗୋଟେ ନକଲି କାରବାର ହୋଇଥିଲା, ବକ୍ସ ଧରା ପଡ଼ିଥିଲା ଏବଂ ତାପରେ ହେଲା କ'ଣ? ଫାଷ୍ଟ ଟ୍ରାକ୍ କୋର୍ଟରେ କାହିଁକି ଆର ଶୁଣାଣି ହେଉନି? ମାସେ ଦୁଇ ମାସ ଭିତରେ ତାଙ୍କୁ କାହିଁକି ଶୁଣାଣି କରାଯାଉନି? ବାରମ୍ବାର ସେମାନେ ଯେଉଁଭଳିଆ ଭାବରେ ଆମେ ଯେଉଁଭଳିଆ ଭାବରେ ତାଙ୍କୁ ଯାଞ୍ଚ କରିକି ତାଙ୍କର ବେଲ୍ ପାଇଁକି ଯେଉଁଭଳିଆ ଭାବରେ ଡାଟା ତିଆରି କରିବା ସେଇଭଳିଆ ଭାବରେ ସେ ବେଲ୍ ପାଇଯିବେ, ତ ଆଜୀବନ କାରାଦଣ୍ଡରେ ତାଙ୍କୁ ଦଣ୍ଡିତ କରାଯାଉ। ଏଇଭଳିଆ ଯଦି କୋଠର ଆଇନ ହୁଅନ୍ତା ଏବଂ ଏଇଭଳିଆ ଭାବରେ ଦଣ୍ଡବିଧାନ କରାଯାଆନ୍ତା, ହୁଏତ ନେକ୍ସଟ ଟାଇମ୍ ଏମିତି କରିଲା ବେଳକୁ ବହୁତ ଲୋକ ଚିନ୍ତା କରନ୍ତେ। ଇଏ କଥା ଆଜ୍ଞା କଟକର ବହୁ ଜାଗା ରହିଛି, ଆପଣ କେବଳ କନିକା ଛକ କୁହନ୍ତୁନୁ, ମଙ୍ଗଳାବାଗ କୁହନ୍ତୁନୁ, ଜାଉଁଳିଆପଟେ କୁହନ୍ତୁନୁ, ନୟାସଡ଼କ କୁହନ୍ତୁନି, ଏମିତି କଟକର ବହୁ ଜାଗା ରହିଛି। ଇଏ ଲମ୍ବା ଚେର ଆଜ୍ଞା ଲମ୍ବିଛି, ଖାଲି ଗୋଦାମ ଘର ଉପରେ ଚଢ଼ଉ କରିବା, ଏଇ ଥରେ ଦୁଇ ଥର ଏଇ କାମ କରିଦେବା ଏବଂ ଏ ନଜରରୁ ହଟିଯିବା। ପୂଜା ସବେ ଆସିଯାଇଛି ଏମିତି ଗୋଟେ କ'ଣ କରିଦେଇକି ବାବା ନେବା, ଏ ବିଲକୁଲ କଥା ନୁହେଁ। ଇଏ ଘଟଣା ବାରମ୍ବାର ସାମ୍ନାକୁ ଆସିଛି ଏବଂ ମନ୍ତ୍ରୀ ମହୋଦୟ ଭଲ ଭାବରେ ଜାଣିଛନ୍ତି, କାହିଁକି ଇଏ ଦାଦା ବଟି ଆଦାୟ କଲା ଭଳିଆ ବିଲି ଭାଗତରେ ଚାଲିଛି। ଆପଣ କ'ଣ ଜାଣିନାହାନ୍ତି କେଉଁ ମେଡ଼ିସିନ ଷ୍ଟୋରରେ କ'ଣ ବିକ୍ରି ହେଉଛି? ତାହେଲେ ଇଏ ଯାଞ୍ଚ କମିଟିର କାମ କ'ଣ କରାଯାଉଛି? ସବୁ ଆଜ୍ଞା ମୋଟା ରକର ଟଙ୍କା ନେଇକି ଆତ୍ମସାତ କରିବା, ଆଙ୍କର ବ୍ୟାଙ୍କ ବାଲାନ୍ସକୁ ତଦାରଖ କରାଯାଉ, ଆଙ୍କର ଘରର ଡାଟାକୁ ପ୍ରସ୍ତୁତି କରାଯାଉ, ଇଏ ମନ୍ତ୍ରୀଙ୍କ ଡାଟା ତିଆରି କରାଯାଉ, ଇଏ ଡ୍ରଗ୍ କଣ୍ଟ୍ରୋଲ ବୋର୍ଡ଼ର କାମ କ'ଣ, ଏଠିକାର ଅଧିକାରୀ ବାବୁମାନେ କ'ଣ କରୁଛନ୍ତି, ଆର ମଧ୍ୟ ଯାଞ୍ଚ କରାଯାଉ। ଏମାନେ ନିୟମିତ କାହିଁକି ଯାଞ୍ଚ କରାଉନି? ଯେଉଁ ଲାବରେଟୋରୀ ରଖାହେଇଛି, ଯେଉଁ ଟେଷ୍ଟିଂ କମିଟି କରାହେଇଛି, ଆର କାମ କ'ଣ ଆଜ୍ଞା? ଆମେ ତ ସାଧାରଣ ଲୋକ ଟିକେ ବଜାରକୁ ଯିବ ଔଷଧ ପାଇଁ।